ଆମେ କ'ଣ ଲାଷ୍ଟ ଟାଇମ୍ ପଢ଼ୁଥିଲେ, କେଉଁ ଟପିକ୍ ଆମେ ଡିସ୍କସ୍ କରୁଥିଲେ, କିଏ କିଏ ଅଛ ମୋତେ ଟିକେ ହାଏ କରିଦିଅ। ସାଉଣ୍ଡ ଆସୁଛି ପିଲାମାନେ ତୁମକୁ? ପିକ୍ଚର ଆଉ ସାଉଣ୍ଡ ଦୁଇଟା ଯାକ ଠିକ୍ ଠାକ୍ ଅଛି ନା? ଭେରି ଗୁଡ୍ ଆଫ୍ଟରନୁନ୍ ଅର୍ଚ୍ଚିତା, ରଶ୍ମିତା, ସଂଘମିତ୍ରା ଏଣ୍ଡ ଅଲ୍ସୋ ଲିବି। ଭେରି ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍ ଅଫ୍ ଅସ୍, ଅଲ୍ ଅଫ୍ ଦ ଷ୍ଟୁଡେଣ୍ଟସ୍। ତିଲକ ସାହୁ ଭେରି ଗୁଡ୍ ଆଫ୍ଟରନୁନ୍। ଓକେ ପିଲାମାନେ ତ ସେୟାର କରିଦିଅ ତୁମର ସାଙ୍ଗମାନଙ୍କୁ ଯାହାକୁ ଡାକିବାକୁ ଚାହୁଁଛ, ଇନଭାଇଟ୍ କରିବାକୁ ଚାହୁଁଛ, ଲିଙ୍କଟି ସେୟାର କରିଦିଅ ଭିଡ଼ିଓର। ଲାଇଭ କ୍ଲାସ୍ ଷ୍ଟାର୍ଟ, ଆଜି ଟିକେ ପ୍ରୋବ୍ଲେମ୍ ଥିଲା ସେଥିପାଇଁ 2ଟାରେ କ୍ଲାସ୍ ହେଲା, 11ଟାର କ୍ଲାସ୍ଟା ଏବେ ହେଲା, ଆଉ ପରେ ତୁମକୁ ଇନଫର୍ମ କରାହେଇଯିବ ତୁମର ଇକୋନୋମି କ୍ଲାସ୍ କେତେବେଳେ ହେବ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଏବେ ମୋତେ ସାଉଣ୍ଡ ଆଉ ତୁମର ପିକ୍ଚର କ୍ୱାଲିଟି ଠିକ୍ ଅଛି କି ନାହିଁ ମୋତେ ଟିକେ ଜଣେଇ ଦିଅ। ଓକେ ତ ଲାଷ୍ଟ ଟାଇମ୍ ଆମେ କ'ଣ ଡିସ୍କସ୍ କରିଥିଲେ, କ'ଣ ପଢ଼ିଥିଲେ ଆମେ ଲାଷ୍ଟ ଥର? ଗ୍ରୀସର ସଭ୍ୟତା ବିଷୟରେ ଆମେ କେବଳ ଆରମ୍ଭ କରିଥିଲେ, ଆଜି ଆମେ ଆଗକୁ ଯିବା। ନାହିଁ, ଚୀନ ବିଷୟରେ ତ ଅଲରେଡ଼ି ସରିଯାଇଛି, ଥାର୍ଡ଼ ଆମର ଗୋଟେ ତୃତୀୟ ନା ଚତୁର୍ଥ ଭିଡ଼ିଓରେ ବୋଧେ। ଏବେ ଆମେ ଲାଷ୍ଟ ଟାଇମ୍ ଲାଇଭ୍ କ୍ଲାସ୍ରେ କ'ଣ ପଢ଼ିଥିଲେ, ଗ୍ରୀସର ସଭ୍ୟତା ବିଷୟରେ ପଢ଼ିଥିଲେ। ଆଚ୍ଛା, ପୂର୍ବରେ ଯାହା ଆମେ ପଢ଼ିଥିଲେ ତାର କିଛି ଡିସ୍କସ୍ କରିଦେବି, କିଛି କ୍ୱେଶ୍ଚିନ୍ ପଚାରିଦେବି, ଯଦି କେମିତି ମନେ ରଖିଛ ଦେଖିଦେବା। କେଉଁ ସମୟରୁ କେଉଁ ସମୟ ଅବଧିକୁ ଅନ୍ଧକାର ଯୁଗ ବୋଲି କୁହାଯାଉଥିଲା ଗ୍ରୀସରେ? ଗ୍ରୀସରେ ଅନ୍ଧକାର ଯୁଗ ବୋଲି କେଉଁ ସମୟରୁ କେଉଁ ସମୟକୁ କୁହାଯାଉଥିଲା? ବାରଶହରୁ ଆଠଶହ, ତାର ଅର୍ଥ ହେଉଛି ଖ୍ରୀଷ୍ଟପୂର୍ବ 1200ରୁ 800। ଗାୟତ୍ରୀ 800ରୁ 1200 ଭୁଲ ହେଇଯିବ, ଠିକ୍ ଅଛି? ଦେଖ କାହିଁକି 800, ଆକ୍ଚୁଆଲି ରଶ୍ମିତା ଆଉ ଲିପି, 800ରୁ 1200 ଏଇଟା ଭୁଲ ହେଇଯିବ। କାହିଁକି ଆମେ ଏବେ ପଜିଟିଭରେ ଯାଉନାହାନ୍ତି, ଖ୍ରୀଷ୍ଟପୂର୍ବ ମାନେ ଏବେ ଆମେ 2020ରେ ଅଛନ୍ତି, ତାର ଅର୍ଥ ହେଉଛି 2020 ବର୍ଷ ଯଦି ପଛକୁ ଯିବା ଆମେ ଜିରୋରେ ପହଞ୍ଚିଯିବା, ଜିରୋରୁ ପୁଣି ପଛକୁ 800 ଆସିବ, ପୁଣି 1200 ଆସିବ। ତ ଆମେ ଯେତେବେଳେ ଡିସ୍କସ୍ କରୁଛନ୍ତି ଯେ ଗୋଟେ ରାଜା ଥିଲେ ବୋଲି, ତ ସେ 1200ରେ ଜନ୍ମ ହୋଇଥିଲେ, ପଛକୁ ପଛକୁ ଆସିକି 800ରେ ତାଙ୍କର ଏକ୍ସପାୟର କରିଥିବେ, ବା ସମୟକାଳ ଏମିତି ପଛକୁ ବ୍ୟାକ୍ ଟୁ ବ୍ୟାକ୍ ହେବ। କାହିଁକି ମାଇନସ୍ର ସ୍କେଲ୍ ତୁମେ ପଢ଼ିଥିବ, ଜିରୋରୁ ପଛକୁ ଯେତେବେଳେ ଯାଏ କ'ଣ ହୁଏ, -5, -4, -3, -2, 1 ଏଣ୍ଡ 0, 0 ପରେ 1, 2, 3 ବଢି ବଢି ଯିବ। ଜିରୋର ପଜିଟିଭରେ ଯଦି କହିବ 1, 2, 3, 4 ଏମିତି, କିନ୍ତୁ ନେଗେଟିଭରେ କହିଲେ ପଛକୁ ପଛକୁ ଆମକୁ ଯିବାକୁ ପଡ଼ୁଛି।
ତ ସେମିତି ଯେତେବେଳେ ସମୟ ସୀମା ନେଗେଟିଭରେ କୁହା ହେବ ତ ଆମକୁ 1200 ରୁ 800 ଏମିତି କହିବାକୁ ପଡ଼ିବ 800 ରୁ 1200 ନୁହଁ କାହିଁକି ଆମେ ବ୍ୟାକ୍ ଟୁ ବ୍ୟାକ୍ ଆଗକୁ ଯିବା କି ପଛକୁ ପଛକୁ ଫେରୁଛନ୍ତି ମାନେ 1200 ଖ୍ରୀଷ୍ଟପୂର୍ବ 1200 ଥିଲା ତାପରେ କ'ଣ ହେବ ଖ୍ରୀଷ୍ଟପୂର୍ବ 1100 ହେବ ଖ୍ରୀଷ୍ଟପୂର୍ବ 800 ହେବ ତ ଏପଟେ ଆମେ ଆଗକୁ ଆସୁଛନ୍ତି ବୁଝିପାରୁଥିବ ମୋତେ ଲାଗିଲା ଯେ ପିଲାମାନେ ବୁଝିଥିବ କ୍ଲିଅରରେ ଏବେ ଓକେ ଭେରି ଗୁଡ଼୍ ଠିକ୍ ଅଛି ତ ଅନ୍ଧକାର ଯୁଗ ବୋଲି କୁହାହେଇଥିଲା ଠିକ୍ ଅଛି ତାପରେ କ୍ୱେଶ୍ଚିନ୍ ହେଉଛି ଗୋଟେ ମହାକାବ୍ୟ ଜଣେ ଲେଖିଥିଲେ ସେ ବ୍ୟକ୍ତି ଜଣଙ୍କ କିଏ ଯାହା ପରେ ଏ ଯାହା କବିତା ପରେ କି ଅନ୍ଧକାର ଯୁଗ ତାଙ୍କର ସରିଯାଇଥିଲା ଏନ୍ଲାଇଟମେଣ୍ଟ ଆସିଥିଲା ଲୋକମାନଙ୍କ ମନରେ ଓକେ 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 ଠିକ୍ ଅଛି ଓକେ ଦୁଇଟା ମହାକାବ୍ୟ ଲେଖା ହେଇଥିଲା ନାଇଁ କି ଓକେ ଭେରି ଗୁଡ଼୍ କାହା ଦ୍ୱାରା ଲେଖା ହେଇଥିଲା କବିତା ଦୁଇଟି କାହା ଦ୍ୱାରା ଲେଖା ହେଇଥିଲା ହୋମରଙ୍କ ଦ୍ୱାରା ଲେଖା ହେଇଥିଲା ଠିକ୍ ସେମିତି ଗ୍ରୀସ୍ ହେଉଛି ଡେସ୍ ମହାଦେଶରେ ଦକ୍ଷିଣ ପୂର୍ବ ୟୁରୋପର ଏକ ବକ୍ରାକାର ଉପଦ୍ୱୀପ ପଡ଼ିଥିଲେ ଏହାର ପୂର୍ବ ଭାଗରେ କ'ଣ ଅଛି ଗ୍ରୀସ୍ର ପୂର୍ବ ଭାଗରେ କେଉଁ ସାଗରଟି ରହିଥିଲା ବା ରହିଛି ଏବେ ଗ୍ରୀସ୍ର ପୂର୍ବ ଭାଗରେ କେଉଁ ସାଗର ରହିଛି ଓକେ ସେମିତି ପଶ୍ଚିମରେ ପଶ୍ଚିମରେ କେଉଁ ସାଗର ରହିଛି ଆଓନିଆନ୍ ସି ଆଚ୍ଛା ଦକ୍ଷିଣରେ କେଉଁ ସାଗର ରହିଛି ଗ୍ରୀସ୍ର ଦକ୍ଷିଣକୁ କେଉଁ ସାଗରଟି ରହିଛି ମେଡିଟେରିଆନ୍ ସି ବା ଭୂମଧ୍ୟ ସାଗର ରହିଛି ଗ୍ରୀସ୍ର ଦକ୍ଷିଣ ଭାଗଟି ଏଇ ଭୂମଧ୍ୟ ସାଗର ଭିତରକୁ ପଶିକି ଗୋଟେ ପାପୁଲି ଆକୃତିର ଆକାର ତିଆରି କରୁଛି ତାକୁ କ'ଣ କୁହାଯାଏ ସେଇ ପାପୁଲି ଆକୃତିକୁ କ'ଣ କୁହାଯାଏ ସେଇ ଯୋଉ ପାପୁଲି ଆକୃତିର ସ୍ଥାନକୁ କୁହାଯାଏ ଜାଣିଛ କି କେଉଁମାନେ
ଡ୍ରମ୍ ସେପ୍ଟକୁ କ'ଣ କୁହାଯାଏ? ପେଲୋପନେସ୍ ବୋଲି କୁହାଯାଏ। ସ୍ପାର୍ଟା ହେଉଛି ତାର ଗୋଟେ ମୁଖ୍ୟ ସହର, ଠିକ୍ ଅଛି। ସ୍ପାର୍ଟା ହେଉଛି ତାର ଗୋଟେ ମୁଖ୍ୟ ସହର, କିନ୍ତୁ ସେଇ ଜାଗା ଯେଉଁ ସ୍ଥାନଟା ଭୂମଧ୍ୟ ସାଗର ଭିତରକୁ ପଶିଯାଇଛି ତାକୁ ପେଲୋପନେସ୍ ବୋଲି କୁହାଯାଏ। ଭେରି ଗୁଡ୍, ତ ପଢ଼ିଛ ତାହେଲେ। ଚାଲ ଆମେ ଦେଖିବା ନେକ୍ସଟ, ଆଜିର ପାଠ ଆମେ ଇଏ କରିବା, ଡିସ୍କସ୍ କରିନେବା। ଗ୍ରୀସ୍ ନଗର ରାଜ୍ୟର ଅଭ୍ୟୁଦୟ। ଗ୍ରୀସ୍ରେ ଯେଉଁ ନଗର ରାଜ୍ୟ ଗୁଡ଼ିକ ଥିଲା ସେଗୁଡ଼ିକ କେମିତି ଉନ୍ନତ ଧରଣକୁ ଆସିଲା, ସେମାନେ ସେଗୁଡ଼ିକରେ ଉନ୍ନତି କେମିତି ଆସିଲା, ଅଭ୍ୟୁଦୟ ସେମାନେ କେମିତି ହେଲେ, ସେ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ସାଉଣ୍ଡ କ୍ୱାଲିଟି ଠିକ୍ ଅଛି ପିଲାମାନେ? ମୁଁ ଯାହା କହୁଛି ତମକୁ କ୍ଲିୟରଲି ଶୁଭୁଛି ନା କିଛି ସ୍ଲୋ ସାଉଣ୍ଡ ହେଉଛି? ଓକେ, ତ ଚାଲ ଦେଖିବା। ବାଣିଜ୍ୟ ବ୍ୟବସାୟରେ ଦକ୍ଷତା ଅର୍ଜନ କରିଥିବା ଗ୍ରୀକ୍ ମାନେ ମିଶର ଓ ମେସୋପଟାମିଆ ସଭ୍ୟତା ସହିତ ବାଣିଜ୍ୟିକ ସମ୍ପର୍କ ରଖି ନିଜ ସଭ୍ୟତାକୁ ସମୃଦ୍ଧ କରିପାରିଲେ। ବିଜନେସ୍ ହେଉଛି ଗୋଟେ ଏମିତି ଜିନିଷ ଯାହାଦ୍ୱାରା ଡେଭଲପମେଣ୍ଟ ଅତି ସହଜରେ ଶୀଘ୍ର ହୋଇପାରେ, ଠିକ୍ ଅଛି। ତ ବେପାର ବାଣିଜ୍ୟ ନଥିବ ଯଦି ଗୋଟେ, ଓକେ ଭେରି ଗୁଡ୍ ଭେରି ଗୁଡ୍, ବେପାର ବାଣିଜ୍ୟ ଯଦି ନଥିବ ତାହେଲେ ସଭ୍ୟତାଟି ଡେଭଲପ୍ ଏତେ ଶୀଘ୍ର ଆଉ ଏତେ ଡେଭଲପ୍ ହୋଇପାରିବ ନାହିଁ। ତ ଏମାନଙ୍କର ବେପାର ବାଣିଜ୍ୟ କାହା ସହିତ ଥିଲା? ମେସୋପଟାମିଆ ସଭ୍ୟତା ସହିତ ଥିଲା, ମିସର ସଭ୍ୟତା ସହିତ ଥିଲା। ତ ଗ୍ରୀକ୍ କଳା ସ୍ଥାପତ୍ୟ ଓ ସଂସ୍କୃତିର ବିଭିନ୍ନ ଦିଗ କ୍ରମେ ସମୃଦ୍ଧ ହେବାକୁ ଲାଗିଲା, ସବୁ ଦିଗରେ ମାନେ ଇମ୍ପ୍ରୁଭମେଣ୍ଟ କଲେ, ଠିକ୍ ଅଛି। ତ ଗ୍ରୀସ୍ର ଶୁଷ୍କ ପାହାଡ଼ିଆ ଅଞ୍ଚଳ ସାଙ୍ଗକୁ ଅନୁର୍ବର ମୃତ୍ତିକା ଏକ ନୂତନ ପ୍ରକାର କୃଷି ଆଉ କୃଷକ ସୃଷ୍ଟି କରିଥିଲା। କାହିଁକି ଗୋଟିଏ ପ୍ରୋବ୍ଲେମ୍ ଯଦି ରହୁଛି ଗୋଟିଏ ସ୍ଥାନରେ, ତାକୁ କେମିତି ଟକଲ୍ କରିବେ, ସେ ଲୋକମାନେ ଅଟୋମେଟିକ୍ ସେଇ ଛାଞ୍ଚରେ ପଡ଼ିଯାଆନ୍ତି। ମାନେ ଏବେ ଧରନିଅ ଏଠି ଆମର ଲେଟ୍ ଟମାଟୋ ଚାଷ ହେଉନି ଆମର ରାଜ୍ୟରେ, ଲେଟ୍ ଧରିନିଅ ଆମର ତମର ଏରିଆରେ ଟମାଟୋ ଚାଷ ହେଉନି, ତ କେମିତି ତମେ ଟମାଟୋ ପାଇବ? ନିଜେ ନିଜେ ବାଟ ଲୋକମାନେ କ'ଣ ଖୋଜି ଦିଅନ୍ତି, ଠିକ୍ ସେମିତି ଅନୁର୍ବର ଜାଗା। ତ ଓକେ, ଅନୁର୍ବର ଜାଗା, ତ ସେଠାରେ କେମିତି ଚାଷ ହେବ ଆଉ ସେଇ ଚାଷର ପ୍ରଣାଳୀ କିପରି ହେବ, ସେଇ ପ୍ରଣାଳୀ ମଧ୍ୟ ଭିନ୍ନ ଟିକେ ରହିଲା ଆଉ ସେଇ କୃଷକମାନେ ମଧ୍ୟ ଟିକେ ଭିନ୍ନ ରହିଲେ। ଓକେ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ପସନ୍ଦ କରୁନଥିବା ଜମିକୁ କୃଷକମାନେ ଉନ୍ନତ ଜମିରେ ପରିଣତ କରିବାକୁ ଚେଷ୍ଟିତ ହେଲେ। ବଡ଼ ବଡ଼ିଆ ଲୋକମାନେ ଯେଉଁମାନେ ପସନ୍ଦ କରୁନଥିଲେ ଜାଗା ଗୁଡ଼ିକୁ, ସ୍ଥାନ ଗୁଡ଼ିକୁ ଛାଡ଼ି ଦେଉଥିଲେ, ଏମାନେ କେବଳ ତାକୁ ଟିକେ ଡିଫରେଣ୍ଟ ୱେରେ ଅମଳ କରିବାକୁ ଲାଗିଲେ। ଜମିକୁ କେବଳ ଚାରଣ ଭୂମି ବା ଏକମାତ୍ର ଶସ୍ୟ ଉତ୍ପାଦନର ମାଧ୍ୟମ ନ ଭାବି ସେଥିରେ ଆହୁରି କ'ଣ କରାହେଲା, ବିଭିନ୍ନ ପ୍ରକାର ଶସ୍ୟ ସେମାନଙ୍କର ଭୂମିର ଅବସ୍ଥା ପାଣିପାଗକୁ ଲକ୍ଷ୍ୟ କରି ଅଙ୍ଗୁର ଅନ୍ୟାନ୍ୟ ଫଳ ବଗିଚା ମଧ୍ୟ ସୃଷ୍ଟି କଲେ। ଗୋଟେ ପର୍ଟିକୁଲାର ଚାଷ ଯଦି ଗୋଟିଏ ଜାଗାରେ ହେଉନି ତ ସେଇ ଜାଗାଟାକୁ କେବଳ ପକେଇକି ରଖିବା ବା ଚାରଣ ଭୂମି କରିକି ରଖିବା ସେମିତି ନୁହଁ, ସେଠାରେ ଭିନ୍ନ ଭିନ୍ନ ଫସଲ ଚାଷ କରାହେଲା, ତ ଡିଫରେଣ୍ଟ ୱେରେ ପାଣିପାଗକୁ ଦେଖିକି ଭିନ୍ନ ଭିନ୍ନ ପନିପରିବା ମଧ୍ୟ ଫଳମୂଳ ମଧ୍ୟ ଚାଷ କରାହେଲା। ତ ଗୋଟିଏ ପ୍ରକାରର ଆମର ଇଚ୍ଛା ଯାହା ତାହା ଯଦି ଆମକୁ ନ ମିଳୁଛି ତାକୁ ଆମେ କ'ଣ କରୁ, ପକେଇକି ରଖିଦେଉ, କିନ୍ତୁ ଚାରଣ ଭୂମିରେ ପରିଣତ ହୋଇଯାଏ। କିନ୍ତୁ ସେମାନେ ସେମିତି କରୁନଥିଲେ, ସିଜନ ଅନୁସାରେ ଯେଉଁ ଫସଲ ଯାହା ଫଳମୂଳ ଆବଶ୍ୟକ ସେମାନେ ଉତ୍ପାଦନ କରିବାକୁ ଲାଗିଲେ। ବ୍ୟବସାୟ ବାଣିଜ୍ୟର ଓକେ, ସ୍ୱାଧୀନ ଭାବରେ ନିଜ କୃଷି କ୍ଷେତ୍ରରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିବା କୃଷକମାନେ ହିଁ ଗ୍ରୀସ୍ ନଗର ରାଜ୍ୟମାନଙ୍କରେ ଗଣତନ୍ତ୍ରର ମୂଳଦୁଆ ପକାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରଥମ କଥା ହେଉଛି ଯେତେବେଳେ ଡେଭଲପମେଣ୍ଟ ନଥିବ ତମେ ନା ନିଜକୁ ଡେଭଲପମେଣ୍ଟ ଯଦି ନଥିବ ତ ନିଜକୁ କେବେ ବି ତମେ କ'ଣ କରିପାରିବନି ନା ପ୍ରୋଟେକ୍ଟ କରିପାରିବନି। ଯେମିତିକି ଏବେ ତମର କଣ୍ଡିସନ ହିଁ ଠିକ୍ ନଥିବ, ତମେ ଗୋଟିଏ ସିଷ୍ଟମରେ କେମିତି ତମେ ୱେଲ୍ ରୋଲ୍ ପ୍ଲେ କରିବ ଯେ ମୋତେ ନ୍ୟାୟ ମିଳୁ, ମୋତେ ଅଧିକାର ମିଳୁ। ତମ ଅଧିକାର ଆଉ ନ୍ୟାୟ ବିଷୟରେ ତମେ ଜାଣିବା ଆଗରୁ ତମର କଣ୍ଡିସନ ପ୍ରଥମେ ସେମିତି ଥିବାର ଅଛି, ଠିକ୍ ଅଛି। ତା ମାନେ ନାହିଁ ଯେ ଗୋଟିଏ କଣ୍ଡିସନ ସେମିତି ନାହିଁ ବୋଲି ଅନ୍ୟାୟ ସେ ସହିବ, ସେମିତି ନୁହଁ। କିନ୍ତୁ ପ୍ରଥମେ ଏଗୁଡ଼ିକ ବିଷୟରେ ଡିସ୍କସ୍ କରିବା ପାଇଁ, ଏଗୁଡ଼ିକ ବିଷୟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତ ଆମର ପ୍ରଥମେ ଲୋକମାନଙ୍କର କଣ୍ଡିସନ ସେମିତି ଥିବାର ଅଛି। ତ ରାଜ୍ୟ ଯେହେତୁ ଡେଭଲପ୍ଡ ଥିଲା ବା ଡେଭଲପ୍ ହେଇ ଆସୁଥିଲା, ଲୋକମାନଙ୍କର ଗଣତନ୍ତ୍ରର ମୂଳଦୁଆ ଏମାନେ ପକେଇଥିଲେ। କ୍ଲିଅର? ଏବେ ଯାହା ମୁଁ ପଢ଼ିଲି ଏପର୍ଯ୍ୟନ୍ତ ବୁଝିଲା କ୍ଲିଅର ନା ସବୁ?
ঠিক আছে, দেহ যেমি অসুস্থ যদি থাকে তুমি পাঠ পড়ি পারি নি, ঠিক সেমিতি সোসাইটি যদি ডেভেলপড ন থাকে তুমি নিজের রাইট আর ন্যায় বিষয়ে বি জানি পারিব না। ক্লিয়ার? তো দেখো, ব্যবসায় ও বাণিজ্যর পুনরুদ্ধান ও স্বাধীন ব্যবসায়ীঙ্ক সংঘ মানকর উদ্ভব সহর ও নগর মান গড়ি তোলিবার সক্ষম হয়ে বড় বড় বিজনেস ক্লাস পর্সন ডেভেলপ হলে, সে সময় বেপার বাণিজ্য ভালো লা, তো হাই কোয়ালিটি লোক ডেভেলপ হলে আর সে সহর গুড়িক নির্মাতা হয়ে নগর মান গড়ি তোলিলে। সে নয়েজ আসুচি বাহারু পিলা মানে আজি যেহেতু কুমার পূর্ণিমা তো পিলা মানে বোধে মজা করুছন্তি বাহারে সাউন্ড আসুচি তো টিকে পিলা মানে অ্যাডজাস্ট করে দিও, কিছু অসুবিধা নাই। হ্যাঁ, সেই বাহারু বোধহয় কি খেলুছন্তি পিলা মানে তো সেথিপাইন সাউন্ড আসুচি। গ্রিক শব্দ পলিস র অর্থ হচ্ছে নগর, কিন্তু জনে গ্রিক নাগরিক পাই এহার অর্থ বড় ব্যাপক, সেমানকর রাজনৈতিক সাংস্কৃতিক ধার্মিক এবং সামাজিক জীবনর এহা হচ্ছে কেন্দ্রবিন্দু নগর। ঠিক আছে, কেউথিরু আসিছি নগর শব্দটি? পলিস রু আসিছি, যা কি এক গ্রিক শব্দ। পাহাড় গুড়িকু কেন্দ্র করি গড়ি উঠিথিবা নগর রাজ্য গুড়িক পরস্পর ঠারু এপরি ভাবে বিচ্ছিন্ন হয়ে রয়েছিল যে সেঠাকার অধিবাসী মানে আত্মনির্ভরশীল হওয়ার সহিত নিজস্ব ঢাঞ্চারে নিজ নিজের সম্প্রদায় গঠন করেছিল। তো গোটিয়ে জায়গা হ্যাপি কুমার পূর্ণিমা টু অল অফ দ্য স্টুডেন্টস। ঠিক আছে, আমার ওড়িয়া স্টাডি পোর্টাল ফ্যামিলি মেম্বর মানুষ সমস্ত কুমার পূর্ণিমার হার্দিক অভিনন্দন। কেউ মানে কেমিতি সেলিব্রেশন করছো পিলা মানে আজি? তাস কেউ মানে খেলিব? তাস খেলো মানে কোন পিলা মানে বাইরে যাই কি খেলিবার কথা মু কহুনি, ঘরে পড়িবার কথা কহুছি। ওকে, ঠিক আছে পিলা মানে তো পাঠ পড়ি কি টিকে বিতেই দিও, যদি সেলিব্রেশন হউনি তো পাঠ টিকে পড়ি কি বিতেই দিও টাইম। ঠিক আছে, নগর রাজ্য লা এপরি এক স্বাধীন রাজনৈতিক সংগঠন যাহার নিজের বৈদেশিক নীতি মুদ্রা নিজস্ব দেবাদেবী এপরিকি নিজস্ব ক্যালেন্ডর মধ্য লা। দেখো, সে কোণ পাহাড় দ্বারা বিচ্ছিন্ন হয়ে রুলে, পরস্পর সহিত সে মানে মিলিমিশি রুলে, তো যেহেতু ভিন্ন হয়ে রুলে তো গোটে গোটে ছুটিয়া ছুটিয়া খণ্ড হয়ে সম্প্রদায় অলগা অলগা লা, সে নিজের কলচর লা, নিজের সে ক্যালেন্ডর লা, পরম্পরা সে ভিন্ন লা অন্য মানক অপেক্ষা, তো এমিতি রুলে। ঠিক আছে, 23 স্টুডেন্ট অছ, কেবল 14 লাইকস অছি, পিলা মানে লাইক হিট করে দিও সব জায়গা লাইক কু। ওকে, বৈদেশিক নীতি মানে বিদেশ সহিত তোমার নিয়ম কেমিতি রহিব, ব্যাপার বাণিজ্য কেতে রহিব, এবে লাইক আমার ওটে এক্সাম্পল দেখি তোমাকে বুঝাই দেউছি। এবে চাইনা সহিত আও পাকিস্তান সহিত আও আমেরিকা সহিত আমার নীতি কেমিতি? ঠিক আছে, আমি বেশি বাণিজ্য কাহা সহিত করুছন্তি, কাহা সহিত সম্পর্ক ভালো অছি, কাহা সহিত সম্পর্ক খারাপ অছি, কেউ স্টেপ নেলে আউ জনক সহিত সম্পর্ক ভালো হইব বা খারাপ হব, কেউ স্টেপ নেলে আউ জনক সহিত কেমিতি ব্যাপার বাণিজ্য রহিব, এই সব হচ্ছে বৈদেশিক নীতির অন্তর্গত। বিদেশ সহিত নীতি নিয়ম কোণ তাকে আমি বৈদেশিক নীতি বলি কহিবা। ক্লিয়ার না? চ্যানেল কু এপর্যন্ত যো মানে সাবস্ক্রাইব করি ন পিলা মানে সাবস্ক্রাইব করে দিও, নিউ যো মানে অছ কাহিঁকি কন্টিনিউসলি তোমার লাইভ ক্লাসেস চালুছি, তো অ্যাটেন্ড কনেক্টেড রহিকি তুমি প্রতিদিন কিছু না কিছু নূয়া পাঠ শিখি পারিব।
ସେମାନଙ୍କର ନିଜସ୍ୱ ଦେବାଦେବୀ ମଧ୍ୟ ଥିଲେ। ନଗର ରାଜ୍ୟର ପରିସୀମା ଥିଲା କ୍ଷୁଦ୍ର, ଏତେ ଆମେ ଏବେ ଯେମିତି ନଗର ମାନେ ସମ୍ପୂର୍ଣ୍ଣ ଗୋଟେ ସହରକୁ ବୁଝୁଛନ୍ତି ସେତେ ନଥିଲା, ଯେହେତୁ ସେମାନେ ଭିନ୍ନ ଭିନ୍ନ ଅଞ୍ଚଳରେ ରହୁଥିଲେ, ଛୋଟିଆ ଛୋଟିଆ ଜାଗା ପାହାଡ଼ମାନଙ୍କ ମଧ୍ୟରେ ରହୁଥିଲେ, ପାହାଡ଼ ଦ୍ୱାରା ବିଚ୍ଛିନ୍ନ ହୋଇକି ରହୁଥିଲେ, ତ ସେଥିପାଇଁ ତାଙ୍କ ନଗରର ଆକାର ମଧ୍ୟ ଛୋଟ ଥିଲା। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଏବଂ ପ୍ଲାଟୋଙ୍କ ମତରେ ନଗର ରାଜ୍ୟର ପରିସୀମା ଏମିତିକି ଏମିତି କ୍ଷୁଦ୍ର ହେବା ଆବଶ୍ୟକ ଯାହାଫଳରେ ଏହାର ନାଗରିକମାନେ ପରସ୍ପରକୁ ଜାଣିଥିବେ। ଯଦି ଏହାର ପରିସୀମା ଆବଶ୍ୟକ ଠାରୁ ଅଧିକ ହୋଇଯିବ ତେବେ ନାଗରିକମାନଙ୍କର ମଙ୍ଗଳ ପାଇଁ ଏହା କାର୍ଯ୍ୟ କରିପାରିବ ନାହିଁ। ବେଶୀ ବଡ଼ ଗୋଟେ ରାଜ୍ୟ ଯଦି ରହିବ ସମସ୍ତ ସମସ୍ତଙ୍କ ପାଇଁ ଡେଭଲପ୍ଡ କାର୍ଯ୍ୟ କରିହେବନି ବା ସହଜ ହେବନି। ସେଥିପାଇଁ ଏବେ ଆମର ଦିଲ୍ଲୀ ସୁଲତାନ କଥା ଯଦି ଦେଖିବ, ଔରଙ୍ଗଜେବ କଥା ଯଦି ଦେଖିବ, ସେ ସମୟରେ ମଧ୍ୟ ଏତେ ବିଶାଳ ଭାରତବର୍ଷକୁ ସେମାନେ କଣ୍ଟ୍ରୋଲ ଗୋଟିଏ ଜାଗାରେ ରହିକି କଣ୍ଟ୍ରୋଲ କରିବା ଏତେ ସହଜ ନଥିଲା। ସେମାନେ କେମିତି ଦେବାଦେବୀମାନଙ୍କୁ ପୂଜା କରୁଥିଲେ ମୁଁ ତୁମକୁ ହ୍ୱାଟ୍ସଆପ୍ ଟେଲିଗ୍ରାମରେ ସେଣ୍ଡ କରିଦେବି ଫଟୋ ଗୁଡ଼ିକ, ଯାହାଦ୍ୱାରା ତୁମେ ଜାଣିପାରିବ ସେମାନେ କେମିତିକା ଦେବାଦେବୀମାନଙ୍କୁ ପୂଜା ୱର୍ସିପ୍ କରୁଥିଲେ। ଠିକ୍ ଅଛି, ହଁ ଠିକ୍ ଅଛି ପିଲାମାନେ, ଏବେ ପର୍ଯ୍ୟନ୍ତ ସବୁ ବୁଝିଲା କ୍ଲିୟର ନା? ଓକେ, ନଗର ରାଜ୍ୟ ଗୁଡ଼ିକ ମଧ୍ୟରେ ସର୍ବଦା ଶତ୍ରୁତା ବୃଦ୍ଧି ପାଉଥିଲା ଏବଂ ପରସ୍ପର ମଧ୍ୟରେ ଯୁଦ୍ଧ ଲାଗି ରହୁଥିଲା। ଏପରିକି ଦୁଇ ପଡ଼ୋଶୀ ରାଜ୍ୟ ଏଥେନସ୍ ସ୍ପାର୍ଟା ମଧ୍ୟରେ ଚାଲିଥିବା ପେଲୋପୋନେସିଆନ୍ ଯୁଦ୍ଧ, ପେଲୋପୋନେସିଆନ୍ ଯୁଦ୍ଧ ବିଷୟରେ ମୁଁ ତୁମକୁ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ଯଦି ଦେଖିନ ସେ ଭିଡ଼ିଓଟା ବି ଦେଖିଦିଅ। ଏହାର ଭୂମିକା କ'ଣ? ଯୁଦ୍ଧ 27 ବର୍ଷ ଧରି ଲାଗି ରହିଥିଲା। ପରସ୍ପର ସର୍ବଦା ଯୁଦ୍ଧରେ ଲାଗି ରହୁଥିବାରୁ ନଗର ରାଜ୍ୟମାନଙ୍କର ପ୍ରଭୂତ ଧନଜୀବନ କ୍ଷୟ ହେଉଥିଲା, ଏପରିକି ଗୋଟିଏ ଗୋଟିଏ ନଗର ରାଜ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ମଧ୍ୟ ପାଇଯାଇଥିଲା। ଏସବୁ ସତ୍ତ୍ୱେ କେତେ ଗୁଡ଼ିଏ କାରଣ ପାଇଁ ଗ୍ରୀସ୍ର ଏକତା ଓ ପରିଚିତି ବଜାୟ ରହିଥିଲା। ତ ପ୍ରଥମ କଥା ହେଉଛି, ଗ୍ରୀକ୍ମାନେ ଗୋଟିଏ ଭାଷାରେ କଥାବାର୍ତ୍ତା ହେଉଥିବାରୁ କୌଣସି ଜିନିଷ ପ୍ରତି ସେମାନଙ୍କର ଭାବନା ଓ ଚିନ୍ତାଧାରାରେ ସମାନତା ପ୍ରକାଶ ପାଉଥିଲା, ଲାଙ୍ଗୁଏଜ୍ ସେମ୍ ଥିଲା। ତ ଭାଷା ଭିନ୍ନ ହୋଇଯାଇଥାନ୍ତା ମାନେ ଯଦି, ତାହେଲେ ଆଉ ଟିକେ ଶତ୍ରୁତା ବଢ଼ିଥାନ୍ତା, ହୁଏତ ଲାଙ୍ଗୁଏଜ୍ ସେମ୍ ଥିଲା, ତ ସେଥିପାଇଁ ଏତେ ଆଉ ସେମାନଙ୍କ ଭିତରେ କନଫ୍ଲିକ୍ଟ କେଉଁଠି ନା କେଉଁଠି ଟିକେ ସମାନତା ଭାବ ରହୁଥିଲା ସେମାନଙ୍କ ମନରେ। ଗ୍ରୀକ୍ ମାନଙ୍କର ଧର୍ମ ବିଶ୍ୱାସ ମଧ୍ୟ ସେମାନଙ୍କୁ ଏକ ସାଧାରଣ ପରିଚୟ ପ୍ରଦାନ କରୁଥିଲା, ସମସ୍ତଙ୍କ ବିଶ୍ୱାସ ପାଖାପାଖି ସେମ୍ ଥିଲା। ନଗର ରାଜ୍ୟମାନଙ୍କର ମଧ୍ୟରେ ଅନୁଷ୍ଠିତ ହେଉଥିବା କ୍ରୀଡ଼ା ପ୍ରତିଯୋଗିତା ସେମାନଙ୍କର ଏକତାକୁ ପ୍ରମାଣିତ କରୁଥିଲା। ପ୍ରତି 4 ବର୍ଷରେ ଜିଓସ୍ ଦେବତାଙ୍କ ସମାନାର୍ଥେ ଅନୁଷ୍ଠିତ ହେଉଥିବା ଅଲମ୍ପିକ୍ କ୍ରୀଡ଼ା ଏହାର ପ୍ରମାଣ। ଗୋଟିଏ ଦେବତା ପାଇଁ ଅଲମ୍ପିକ୍ କ୍ରୀଡ଼ା ହେଉଥିଲା, ସେ ସମୟରେ ଅଲମ୍ପିକ୍ କ୍ରୀଡ଼ା ହେଉଥିଲା ମାନେ ଭାବ ସେମାନେ ବହୁତ ଡେଭଲପ୍ଡ ଥିଲେ, ନାଇଁକି? ମେଣ୍ଟାଲି ମଧ୍ୟ ବହୁତ ଉନ୍ନତ ଧରଣର ଲୋକ ଥିଲେ। ଖ୍ରୀଷ୍ଟପୂର୍ବ 785 ବେଳକୁ ସମଗ୍ର ଗ୍ରୀସ୍ ଭୂଖଣ୍ଡ ଭିନ୍ନ ଭିନ୍ନ ନଗର ରାଜ୍ୟର ରୂପ ନେଇସାରିଥିଲା, ଯେଉଁମାନଙ୍କ ଭିତରେ 2ଟି ନଗର ରାଜ୍ୟ ସ୍ପାର୍ଟା ଆଉ ଏଥନ୍ସ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସ୍ପାର୍ଟା ବିଷୟରେ ଆମେ ଆଗରୁ ବି ଜାଣିଛନ୍ତି, ଏବେ କ'ଣ ଗୋଟିଏ ଏଥନ୍ସ ବୋଲି ଆସିଲା। ଠିକ୍ ଅଛି ପିଲାମାନେ, ସରି, ଗୋଟେ ତୁମକୁ ରିକ୍ୱେଷ୍ଟ ରହିବ, ଗୋଟେ 20 ମିନିଟ୍ ୱେଟ୍ କରିପାରିବ ପିଲାମାନେ, ଆଉ ସାଙ୍ଗେ ସାଙ୍ଗେ 20 ମିନିଟ୍ ପରେ ପୁଣି ଥରେ କ୍ଲାସ୍ ଷ୍ଟାର୍ଟ କରିଦେବା। ଟ୍ୱେଣ୍ଟି ମିନିଟ୍ ଓନ୍ଲି ୱେଟ୍ ଟିକେ କରିପାରିବ। ଏବେ ତମର ସମୟ ହେଲା 2:24, 2:45ରେ ପୁଣି ଥରେ କ୍ଲାସ୍ ଷ୍ଟାର୍ଟ କରିଦେବା। ଦୁଇଟା 45ରେ ପୁଣି ଥରେ ଲାଇଭ୍ ଆସିଯିବ। ଠିକ୍ ଅଛି, ଆମେ ଆଗକୁ ପଢ଼ିବା। ହଁ, 2:24 ହେଲା, ଏବେ 2:45ରେ ଆମେ କ୍ଲାସ୍ ଏଗେନ୍ ଷ୍ଟାର୍ଟ କରିବା। ତ ପିଲାମାନେ ଟିକେ ସମୟ ୱେଟ୍ କରିଦିଅ, ଆଉ ଯଦି ୱେଟ୍ କରିବ ତାହେଲେ ଥ୍ୟାଙ୍କ ୟୁ ସମସ୍ତଙ୍କୁ। ଓକେ, ମୁଁ କାଟି ଦେଉଛି, ଏବେ ପୁଣି ଥରେ ଲାଇଭ୍ ଆସିଯିବି। ଠିକ୍ ଅଛି।